ରଜରେ ତ ସମସ୍ତଙ୍କ ଘରେ ସବୁ ପ୍ରକାର ଭିନ୍ନ ଭିନ୍ନ ପ୍ରକାର ପିଠାପଣା ଆଦି ହେଇଥାଏ। ତ ରଜରେ ତ ମୁଖ୍ୟତଃ ପୋଡ଼ପିଠା ତ ସମସ୍ତେ କରିଥାନ୍ତି। ତ ଆଜି ବି ଆମର ରଜ ପାଇଁକି ପୋଡ଼ପିଠା ବି ହେଉଛି ଘରେ। ଏଇଟା ଇଭିନିଂ ଟାଇମ୍ରେ ଚାହା ଜଳଖିଆ ଖାଇସାରିଲା ପରେ ଆମର ପୋଡ଼ପିଠା ପ୍ରସ୍ତୁତି ହେବ। ଆଉ ଇଭିନିଂରେ ଖାଇବା ପାଇଁ ବୋଉ ଏଠି ମୁଗ ବରା ଛାଣୁଛି। ମୁଗକୁ ବାଟିକି ରଖିଥିଲା ତ ମୁଗ ବରା ଏଠି ଛାଣୁଛି। ଖାଇସାରିଲା ପରେ ଆମର ଏଠି ସବୁ ପୋଡ଼ପିଠା ପାଇଁ ପ୍ରସ୍ତୁତି ଚାଲିଛି। ପୋଡ଼ପିଠାରେ ଯାହା ସବୁ ପଡ଼ିବ ସବୁ ଆଗରୁ କିଣା ହେଇକି ରଖା ହେଇଛି ଘରେ। ଆଜି ଆମର ସୁଜି ପୋଡ଼ପିଠା ହେବ। ତ ପ୍ରାୟ 1.5 କିଲୋ ସୁଜି ଆମେ ନେଇଛୁ। ସେହି ଅନୁସାରେ ପାଣି ମାପିକି ଗୋଟେ ହାଣ୍ଡିରେ ନେଇକି ଚୁଲିରେ ବସେଇ ଦେଇଛୁ। ପାଣିଟା ଫୁଟିବା ପାଇଁ ଛାଡ଼ି ଦେଇଛୁ। ପାଣି ଫୁଟିବା ସମୟରେ ଆମେ ଯାହା ସବୁ ପୋଡ଼ପିଠାରେ ପଡ଼ିବ ତାହା ପାଇଁ ପ୍ରସ୍ତୁତି କଲୁ। ଗୋଟେ ତାୱାରେ ଅଳ୍ପ କିଛି ତେଲ ନେଇକି କାଜୁ ବାଦାମକୁ ଭାଜି ଦେଲୁ ଭଲ ଭାବରେ। ଆଉ କିଛି ନଡ଼ିଆକୁ କୋରିକି ନେଇଛୁ। ନଡ଼ିଆ କୋରା ସହିତ ଛୋଟ ଛୋଟ ପିସ୍ କରିକି ନଡ଼ିଆକୁ ବି କାଟିଛୁ। ତା ସହିତ ତେଜପତ୍ର, ଗୋଲମରିଚ, ଗୁଜୁରାତି, କିସମିସ୍ ଚାହିଁଲେ ପକାଇ ପାରିବେ। ଆମର କିସମିସ୍ ନାହିଁ ତ ଆମେ ପକାଇନୁ, ଖାଲି କାଜୁ ବାଦାମକୁ ନେଇଛୁ। ଏସବୁକୁ ଗୋଟିଏ ଥାଳିରେ ରଖି ଦେଇକି ଆମେ ଚୁଲି ପାଖକୁ ଗଲୁ। ପାଣିଟି ଭଲ ଭାବରେ ଫୁଟିଗଲାଣି। ସେଇ ଫୁଟିବା ପାଣିରେ ଯାହା ସବୁ ନେଇଛୁ ଏକାଥରକେ ସବୁ ପକାଇଦେଲୁ। ସବୁ ପକାଇ ସାରିଲା ପରେ କିଛି ଗୁଆ ଘିଅକୁ ମଧ୍ୟ ବାସ୍ନା ହେବା ପାଇଁ, ଭଲ ବାସ୍ନା ହୁଏ ଗୁଆ ଘିଅ ପକାଇଲେ, ସେଥିରେ ବି କିଛି ଗୁଆ ଘିଅ ପକାଇଲୁ ପାଣିରେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଚିନିକୁ ଦେଇଦେଲୁ। ଲୁଣ ଚିନିକୁ ଦେଇଦେଲା ପରେ ତାକୁ ଘୋଡ଼େଇକି କିଛି ସମୟ ଭାବରେ ଫୁଟିବା ପାଇଁ ଛାଡ଼ିଦେଲୁ। ପ୍ରାୟ 10-15 ମିନିଟ୍ ଭଲ ଭାବରେ ଫୁଟି ସାରିଲା ପରେ ଆମେ ସୁଜିକୁ ଆଣିଲୁ। ସୁଜିକୁ ପାଣିରେ ପକାଇବା ସମୟରେ ଭଲ ଭାବରେ ଗୋଳାଉଥିବେ, ସୁଜି ପକାଉଥିବେ ଏବଂ ଗୋଳାଉଥିବେ। ସୁଜିକୁ ଗୋଳାଇବା ବନ୍ଦ କରିବେନି, କାହିଁକିନା ଗୋଳାଇବା ବନ୍ଦ ହେଇଗଲେ ସୁଜିଟା ବିଣ୍ଡା ହେଇଯାଇଥାଏ। ତ ଯନ୍ତଣୀ ନହେଲା ଯାଇକି ଗୋଳାଉଥିବେ। ଭଲ ଭାବରେ ଯନ୍ତି ହେଇଗଲା ପରେ ଏଠି ଆମର ଯନ୍ତଣୀଟା ଭଲ ଭାବରେ ହେଇଯାଇଛି, ତେଣୁ ଆମେ ଚୁଲିରୁ କାଢ଼ିଦେଲୁ। କାଢ଼ିକି ନେଇକି ଘରକୁ ଗଲୁ ଭାରି। ଘରେ ଜନ୍ତଣୀ ହାଣ୍ଡିକୁ ରଖି ଯେଉଁଥିରେ ଆମେ ପୋଡ଼ପିଠା ରଖିବୁ ଗୋଟେ ବଡ଼ କଢ଼େଇଟେ ନେଇଛୁ। ବଡ଼ କଢ଼େଇଟିରେ ପ୍ରଥମେ ଛୋଟ ଛୋଟ ବାଡ଼ିକୁ ଆମେ ଦେଇଦେଇଛୁ। ସେଥିରେ କିଛି ଅଳ୍ପ ପାଣି ଦେଇଦେଇଛୁ। ପାଣି ଦେଇ କିଛି କୁଆ ଘିଅ ପକାଇଦେଲୁ। କଦଳୀ ପତ୍ରକୁ ରଖିଥିଲୁ। ଛୋଟ ଛୋଟ କିରି କଦଳୀ ପତ୍ରକୁ କାଟିକି ସେକୁ ଭଲ ଭାବରେ ମାରିଦେଇଛୁ, ଯେମିତି ଜନ୍ତଣୀରେ ଦେଲେ ସେ ଭଲ ଭାବରେ ଛାଡ଼ିପାରୁଥିବ। ସେଇରେ କଦଳୀ ପତ୍ରଟି ଭଲ ଭାବରେ କଭର୍ କରିକି ଲଗାଇଦେଲୁ। କଭର୍ କରିକି କଦଳୀ ପତ୍ର ରଖିସାରିଲା ପରେ ସେଥିରେ ସୁଜି ଜନ୍ତଣୀଟାକୁ ଦେଇଦେଲୁ ଭଲ ଭାବରେ ସେଟ୍ କରିକି। ଭଲ ଭାବରେ କରେଇରେ ସେଟ୍ କରିସାରିଲା ପରେ ଆଉ କିଛି କଦଳୀ ପତ୍ରରେ ତେଲ ମାରିକି ଜନ୍ତଣୀ ଉପରେ କଭର୍ କରିଦେଲୁ। ଭଲ ଭାବରେ କଭର୍ ହେଇସାରିଲା ପରେ ତାକୁ ନେଇକି ଚୁଲିରେ ବସାଇବା ପାଇଁ ନେଇଗଲୁ। କଢ଼େଇର ଉପର ସାଇଡ଼୍ରେ ମଧ୍ୟ ରଖିଦେଇଥିଲୁ। ଉପର ସାଇଡ଼୍ ବି ଭଲ ଭାବରେ ସିଝିବାକୁ ପଡ଼ିବା ପାଇଁ ଉପରେ ବି ଆମେ କିଛି ଅଙ୍ଗାର ଦେଇଥିଲୁ। 3-4 ଘଣ୍ଟା ଚୁଲିରେ ବସିବା ପରେ ପୋଡ଼ପିଠାକୁ ଆମେ କାଢ଼ି ଦେଇଥିଲୁ। ପୋଡ଼ପିଠା ରାତି ଯାକ ସେମିତି ଥିଲା, ଆମେ ତାକୁ ଖୋଲିନଥିଲୁ। ରଜ ଦିନ ହିଁ ସକାଳୁ ଉଠି ପୋଡ଼ପିଠାକୁ ଆମେ ପତ୍ର ହରିକା ସବୁ କାଟିକି ଭଲ ଭାବରେ ସଫା କରିଦେଇଥିଲୁ। ପୋଡ଼ପିଠା କାଢ଼ି ଗୋଟେ ବଡ଼ ପ୍ଲେଟ୍ରେ ରଖିଥିଲୁ। କାଢ଼ିବା ସମୟରେ ଆମ ପୋଡ଼ପିଠା ଫାଟିଗଲା, କିନ୍ତୁ ଭଲ ହେଇଥିଲା। ତ ପୋଡ଼ପିଠାକୁ ଗୋଟେ ଖଣ୍ଡେ କାଟିକି ଫାଷ୍ଟ ଆମେ ବାହାରେ ପୂଜା ପାଇଁକି ଦେଇଥିଲୁ। ବାହାରେ ଭୋଗ ଲଗାଇଥିଲୁ। ଭୋଗ ଲଗାଇ ସାରିଲା ପରେ ଆମେ ସମସ୍ତେ ଘର ଲୋକ ପୋଡ଼ପିଠାକୁ ଖାଇଥିଲୁ।